ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ସତ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି ଜାନୁଆରୀ ମାସ 3 ତାରିଖ, ବୁଧବାର। ମୁଁ ଆପଣ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି। ତେଣୁକରି ଡେରି ନକରି ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଅଶୋଧିତ ତୈଳ ବ୍ୟବହାର, ଚାଇନାକୁ ପଛରେ ପକାଇଲା ଭାରତ। ହଁ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ଦେଶରେ ତୈଳ ବ୍ୟବହାର ଦ୍ରୁତ ବୃଦ୍ଧି କାରଣରୁ ଅଶୋଧିତ ତୈଳ ବ୍ୟବହାର କ୍ଷେତ୍ରରେ ଭାରତ ଚାଇନାକୁ ପଛରେ ପକାଇବାକୁ ଯାଉଛି। ଦେଶରେ 2022-2023 ବର୍ଷରେ ପେଟ୍ରୋଲ ବ୍ୟବହାର 13.4% ଏବଂ ଡିଜେଲ ବ୍ୟବହାର 12.1% ବୃଦ୍ଧି ପାଇଛି। ନୂଆବର୍ଷରେ ବି କରୋନା, ରାଜ୍ୟକୁ ଚିହ୍ନଟ ହେଲେ ଦୁଇ ଜଣ କୋଭିଡ ପଜିଟିଭ। ସୂଚନା ଅନୁସାରେ 2023 ପୁରୁଣା ବର୍ଷ ବିଦାୟ ନେଇଛି ଆଉ ନୂଆ ବର୍ଷ 2024 ଆରମ୍ଭ ହୋଇଯାଇଛି। ତେବେ ନୂଆ ବର୍ଷରେ କରୋନା ସଂକ୍ରମଣ ବୃଦ୍ଧି ପାଇଛି। ଏହା ମଧ୍ୟରେ ରାଜ୍ୟରେ ପୁଣି ଦୁଇ ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ଗତକାଲି ରାଜ୍ୟରୁ ପାଞ୍ଚ ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ମୋଟ ସଂକ୍ରମିତ ସଂଖ୍ୟା 18ରେ ପହଞ୍ଚିଛି। ଏ ବର୍ଷ 70,000 ଟପିବ ସୁନାର ମୂଲ୍ୟ, ଏବେଠାରୁ କିଣି ଆଣନ୍ତୁ। ହଁ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ନିକଟରେ ସୁନାର ମୂଲ୍ୟ ଯଥେଷ୍ଟ ବୃଦ୍ଧି ପାଇଛି। 2023ରେ କ୍ରମାଗତ ଭାବରେ ବୃଦ୍ଧି ପାଇଥିଲା ସୁନା ଏବଂ ରୂପା। ବିଶେଷଜ୍ଞଙ୍କ କହିବା କଥା ଯେ 2024ରେ ବି ସୁନା ମୂଲ୍ୟ ବୃଦ୍ଧି ପାଇବ। ଚଳିତ ବର୍ଷ ସୁନା 10 ଗ୍ରାମ ପ୍ରତି 70,000 ଟଙ୍କା ଛୁଇଁବା ନେଇ ଆକଳନ କରିଛନ୍ତି ବିଶେଷଜ୍ଞ। ଆଜିଠାରୁ ସୁକନ୍ୟା ସମୃଦ୍ଧି ଯୋଜନାରେ ମିଳିବ ଅଧିକ ସୁଧ। ସୂଚନା ଅନୁସାରେ ଆଜିଠାରୁ ସୁକନ୍ୟା ସମୃଦ୍ଧି ଯୋଜନାରେ 8% ବଦଳରେ 8.2% ସୁଧ ମିଳିବ। ସେହିଭଳି 3 ବର୍ଷିଆ ମଜୁଦିଆ ଜମାରେ 7.0% ସୁଧ ମିଳିବ। ଏହିଭଳି କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି ଅନୁସାରେ ଏକ ବର୍ଷରୁ ଅଧିକ ସମୟ ଧରି ନିଷ୍କ୍ରିୟ ରହିଥିବା UPI ID ଗୁଡ଼ିକ ଅଚଳ କରାଦିଆଯିବ। ଜାନୁଆରୀ 6ରୁ BSKY ନବୀନ କାର୍ଡ଼ ପାଇଁ ଅନଲାଇନ୍ ପଞ୍ଜୀକରଣ। ସୂଚନା ଅନୁସାରେ ଜାନୁଆରୀ 6ରୁ BKYC ନବୀନ କାର୍ଡ଼ ଲାଗି ଅନଲାଇନ୍ ପଞ୍ଜୀକରଣ ଆରମ୍ଭ କରାଯାଇଛି। ଜାନୁଆରୀ 16 ତାରିଖ ଯାଏଁ ଖୋଲା ରହିବ ପୋର୍ଟାଲ। ଯେଉଁ ହିତାଧିକାରୀମାନେ BKYC card ପାଇନାହାନ୍ତି, ସେମାନେ ନାମ ପଞ୍ଜୀକରଣ କରିପାରିବେ। ସରକାରୀ କର୍ମଚାରୀ, ସରକାରୀ ପେନ୍ସନଭୁକ୍ତା, କରଦାତାମାନେ ଏଥିଲାଗି ଉପଯୁକ୍ତ ବିବେଚିତ ହେବେ ନାହିଁ। ଶକ୍ତିଶାଳୀ ଭୂକମ୍ପରେ ଜାପାନରେ ସୁନାମି ମାଡ଼ି ଆସିଲା ଉଚ୍ଚ ଜୁଆର। ହଁ ଦର୍ଶକ ବନ୍ଧୁ, ଜାପାନରେ ପୁଣି ଥରେ ଏକ ଶକ୍ତିଶାଳୀ ଭୂକମ୍ପ ଝଟକା ଅନୁଭବ ଦେଇଛି। ପଶ୍ଚିମ ଜାପାନରେ ଅନୁଭୂତ ହୋଇଥିବା ଏହି ଭୂମିକମ୍ପର ତୀବ୍ରତା ରେକର୍ଡ ସେଲସିୟସ 7.6ରେ ରହିଛି। ଏହି ଶକ୍ତିଶାଳୀ ଭୂକମ୍ପ ପରେ ଜାପାନ ଇସିକାୱା ସହର ଆଡ଼କୁ ପ୍ରାୟ 1.2 ମିଟର ଉଚ୍ଚ ସମୁଦ୍ର ଜୁଆର ମାଡ଼ି ଆସିଛି। ତେବେ ଭୟଙ୍କର ଭୂମିକମ୍ପ ପରେ ଜାପାନର ପାଣିପାଗ ବିଭାଗ କହିଥିଲା ଯେ ଏକ ବୃହତ ସୁନାମି ପଶ୍ଚିମ ଉପକୂଳରେ ପହଞ୍ଚିପାରେ। ଇସ୍ରୋ ନୂଆ ସିମ୍ ମିଶନ, ଆଜି ଲଞ୍ଚ ହେବ ଦେଶର ପ୍ରଥମ ଏକ୍ସେଲେରୋମିଟର ଉପଗ୍ରହ ଏକ୍ସପୋ ଷ୍ଟାର। ସୂଚନା ଅନୁସାରେ ଚନ୍ଦ୍ରଯାନ, ଗଗନ ପରେ ଇସ୍ରୋ ନୂଆ ମିଶନ। ଆଜି ଲଞ୍ଚ ଦେବ ଦେଶର ପ୍ରଥମ ଏକ୍ସେଲେରୋମିଟର ଉପଗ୍ରହ। ସକାଳ 9ଟା 10 ମିନିଟରେ ଆନ୍ଧ୍ରପ୍ରଦେଶରେ ଶ୍ରୀହରିକୋଟା ସ୍ଥିତ ସତୀଶ କୋଟା ଧାମନ ମହାକାଶ ପ୍ରତିଷ୍ଠାନରେ ଫାଷ୍ଟ ଲଞ୍ଚ ପ୍ୟାଡରୁ ହେବ ଲଞ୍ଚିଂ।